କରମଣ୍ଡଳ ଏକ୍ସପ୍ରେସ୍ ଗତି କରୁଥାଏ 126 କିଲୋମିଟର ପ୍ରତି ଘଣ୍ଟା ବେଗରେ। ଏହି ସମୟରେ ଏହି ଦୃଶ୍ୟକୁ ମୋବାଇଲ ଫୋନରେ ରେକର୍ଡ କରିବା ପାଇଁ ପକେଟରୁ ଫୋନ୍ ବାହାର କଲେ ମାଣିକଲାଲ ଆଉ ରେକର୍ଡିଂ କରିଚାଲୁଥାନ୍ତି, ଉପଭୋଗ କରୁଥାନ୍ତି ସେ ସ୍ପିଡ୍, ସେ ଦୃଶ୍ୟ ସବୁକୁ। ଆଉ ମୋବାଇଲ ଫୋନରେ ରେକର୍ଡିଂ ବେଳେ ଏମିତି ମଜି ଯାଇଥିଲେ, କିଛି ବି ଜାଣିପାରିଲେନି। ଆଉ ତତ୍କ୍ଷଣାତ୍ ଏତେ ବଡ଼ ଦୁର୍ଘଟଣାର ଶବ୍ଦ ମାଣିକଲାଲ କେବେ ବି ଜାଣିପାରିଲେ ନାହିଁ କ'ଣ ଘଟିଗଲା ସେଇ କିଛି କ୍ଷଣ ଭିତରେ। ଆଉ ଯେତେବେଳକୁ ଆଖି ଖୋଲନ୍ତି, ରକ୍ତାକ୍ତ ତାଙ୍କ ଶରୀର, ହାତ ପାଖରେ ଫୋନ୍ଟି ସେମିତି ପଡ଼ିଥାଏ। ଚାରିପଟେ କେବଳ ଧୂଆଁ ଧୂଆଁ ଆଉ ସବୁକିଛି ଏପଟ ସେପଟ ତିତର ବିତର ହୋଇଯାଇଛି। 50 ବର୍ଷୀୟ ଏହି ବ୍ୟକ୍ତି, ଯାହାଙ୍କ ନାଁ ମାଣିକଲାଲ ତିୱାରୀ, କରମଣ୍ଡଳ ଏକ୍ସପ୍ରେସରେ ସେଦିନ ଯାତ୍ରା କରୁଥିଲେ। ଲକ୍ଷ୍ୟସ୍ଥଳ ଥିଲା କଟକ। ଆଉ ଏତେବେଳେ ଘଟିଗଲା ଏଭଳି ଏକ ବଡ଼